ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଘଟିଯାଇଛି ଏକ ଦୁଃଖଦ ଘଟଣା କାର୍ଯ୍ୟରତ ଯବାନ ସୁଦାମ ପୁଷ୍ଟିଙ୍କ ଉପରେ ମାଡ଼ିଯାଇଛି ଏକ ବାଲି ବୋଝେଇ ଟ୍ରକ୍ ସୁଦାମ କୌଣସି କାମରେ ମାର୍କେଟିଂ ପାଇଁ ପରିବାର ସହ ସ୍କୁଟିରେ ଯାଉଥିଲେ ତାଙ୍କ ସହ ଛଅ ବର୍ଷର ପୁଅ ଏବଂ ସ୍ତ୍ରୀ ଥିଲେ ଏହି ସମୟରେ ଏକ ବାଲି ବୋଝେଇ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା ଏଥିରେ ତାଙ୍କର ମୃତ୍ୟୁ ଘଟିବା ସହ ସ୍ତ୍ରୀ ଓ ପୁଅ ସାମାନ୍ୟ ଆହତ ହୋଇଛନ୍ତି ଯବାନଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ମୃତ ଯବାନଙ୍କ ପରିବାରକୁ ସମାଜସେବୀ ଦେବାଶିଷ ପାତ୍ର ସହଜର ହାତ ବଢ଼ାଇଛନ୍ତି ओडिया सत्य संकल्प और संघर्ष